ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଛତୁ ତରକାରୀ କରିବା। ତ ଛତୁକୁ ପ୍ରଥମେ କାଟିକି ହଳଦୀ ପାଣିରେ ଭଲ ଭାବରେ ଧୋଇକି ତାକୁ ଛାଣିଦେବା। ଛାଣି ସାରିଲା ପରେ ଆମେ ତାକୁ ଭାଜିବା। କଢ଼େଇରେ ଅଳ୍ପ ତେଲ ଦେଇ ଆମେ ତାକୁ ଛତୁରୁ ଯେହେତୁ ବହୁତ ପାଣି ବାହାରେ, ସେଥିପାଇଁ ଆମେ ଛତୁକୁ ଟିକେ ଅଧିକ ଆଞ୍ଚ ଦେଇକି ଭାଜିବା। ଭାଜି ସାରିଲା ପରେ ପୁରା ପାଣି ମଲା ଯାଏଁ ତାକୁ ଭଲକି ଭାଜିଦେବେ। ଦେଖନ୍ତୁ, ମୁଁ ଭାଜୁଛି। ତାପରେ ଟିକେ ଲୁଣ ହଳଦୀ ମଧ୍ୟ ଦେଇଦେବେ। ଦେଖନ୍ତୁ, ଭାଜୁଛି। ଭାଜି ସାରିଲା ପରେ ଦେଖନ୍ତୁ, ପାଣି ମରିକି ଭଜା ହେଇଗଲା। ଦେଖନ୍ତୁ, ପୁରା ଛତୁ ବି କମିଗଲା। ଏଥର ଛତୁ କାଢ଼ିଦେବା। ତାପରେ କଢ଼େଇରେ ଆଉ ଟିକେ ତେଲ ଦେଇକି ଆମେ ଆଳୁ ଭାଜିବା। ଆଳୁରେ ମଧ୍ୟ ଅଳ୍ପ ଟିକେ ଲୁଣ ଦେବା, ଅଳ୍ପ ଅଳ୍ପ ଲୁଣ ଦେବା, କାହିଁକିନା ଛତୁରେ ବି ଲୁଣ ଦିଆଯାଇଛି। ପୁଣି ଆଳୁରେ ବି ଅଳ୍ପ ଲୁଣ ଦେବା। ଦେଖନ୍ତୁ, ଅଳ୍ପ ଲୁଣ ଦେଇକି ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲକି ଟିକେ ଭାଜିଦେବା, ଆଳୁର କଞ୍ଚାପଣ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁ ବି ହେଇଗଲାଣି। ଆଳୁକୁ ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ଦେଖନ୍ତୁ, ଆଳୁ କାଢ଼ି ସାରିଲା ପରେ ପୁଣି ସେ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଦେଇ ସାରିଲା ପରେ ଗୋଟେ ତେଜପତ୍ର ଦେବା, ଗୋଟେ ପଞ୍ଚ ଫୁଟଣ ଦେବା, ଟିକେ ଚାମଚେ ଦେବା। ତାପରେ ବାଟଣ। ବାଟଣ କ'ଣ ବାଟିଛି ନା ଅଦା, ରସୁଣ, ପିଆଜ, ବାସ୍ ଏତିକି ବାଟିଛି। ତାପରେ ଆକୁ ଭଲ ଭାବରେ କଷିବା, ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମୋର କଷିବା ହେଇଗଲା। ତା ଦେହରେ ଏଥିରେ ଆଉ ଗୋଟେ ବାଟଣ ଦେବା। ଆଉ ଗୋଟେ କ'ଣ ଦେବା ନା ଏଥିରେ ପଡ଼ିଛି ଜିରା ଚାମଚ, ସୋରିଷ ଚାମଚ ଆଉ ଗୋଟେ ବଡ଼ କିନା ଟମାଟୋ, ତାକୁ ମୁଁ ବାଟିଛି। ଯେହେତୁ ସୋରିଷ ବାଟଣ ବେଶୀ କଷା ଯାଏନି, ସେଥିପାଇଁ ମୁଁ ସେଟାକୁ ଅଲଗା ବାଟିକି ପଛରେ ପକେଇଲି। ତ ପଛରେ ଦେଖନ୍ତୁ, ଇଏ ବି ଟିକେ କଷି ହେଇଗଲା। ଅଳ୍ପ କଷା ହେବ। କଷି ହେଲା ପରେ ତାପରେ ଦେଖନ୍ତୁ, ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ କଲର୍ ହେବା ପାଇଁକା ଦେଇଦେବେ, ଭଲ ଦେଖାଯିବ ନହେଲେ। ତାପରେ ଦେଖନ୍ତୁ, ତାପରେ କଷି ହେଇଗଲା। ସେଥିରେ ଟିକେ ଆଉ ଅଳ୍ପ ପାଣି ଦେଇ ଦେଇଦେବା, ନହେଲେ ତଳ ଲାଗିଯିବ ନା। ଟିକେ ଅଳ୍ପ ପାଣି ଦେଇକି ତାକୁ କଷିବା। ତାପରେ ସେଥିରେ ଆମେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ପକାଇଦେଲି। ଆଳୁ ପକାଇକି ଅଳ୍ପ ସମୟ ଏପଟ ସେପଟ କରିବେ। ଦେଖନ୍ତୁ, ଆଉ ବେଶୀ କରିବେନି, ଯେହେତୁ ସୋରିଷ ବାଟଣ ପଡ଼ିଛି। ଦେଖନ୍ତୁ, ତାପରେ ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ସିଝିବା ପାଇଁକା ଆମେ ଅପେକ୍ଷା କରିବା। ଆଳୁଟା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା ତରକାରୀଟାକୁ। ଦେଖନ୍ତୁ, ଘୋଡ଼େଇ ଦିଅନ୍ତୁ ଏମିତି। ତାପରେ ଦେଖନ୍ତୁ, ଆଳୁ ଏଥର ଆମର ସିଝିଗଲାଣି ପ୍ରାୟତଃ। ଏଥର ଆମେ ସେଥିରେ ଛତୁ ପକାଇଦେବା। ଦେଖନ୍ତୁ, ଛତୁ ପକାଇଦେଲି। ତାପରେ ଛତୁକୁ ଆଳୁକୁ ଟିକେ ଭଲ ଭାବରେ କଷିବେ, ଅଳ୍ପ ସମୟ ଟିକେ ଏପଟ ସେପଟ କରିବେ। ସାଙ୍ଗମାନେ, ତରକାରୀଟାକୁ ଯେତେ ଆମେ କଷି କଷି କରିବା ନା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଆମେ ଯଦି ତରତର ହେଇକି ତାକୁ ଫଟାଫଟ ଫଟାଫଟ ପକାଇକି କରିଦେବା, ତାହେଲେ ତରକାରୀ ଜମା କଞ୍ଚା ଗନ୍ଧେଇବ, ଜମା ବି ଭଲ ଲାଗିବନି। ଦେଖନ୍ତୁ, ମୋର ହେଇଗଲା। ଏଥର ମୁଁ ତାକୁ ଟିକେ ଘୋଡ଼େଇ ଦେବି ଅଳ୍ପ ସମୟ, 5 ମିନିଟ୍ ଖଣ୍ଡେ। ଘୋଡ଼େଇ ସାରିଲା ପରେ ସେଥିରେ ମୁଁ ଆମ୍ବ ପକାଇଦେଲି। କଞ୍ଚା ଆମ୍ବ ଯେହେତୁ ଥିଲା, ଲୁଣ ହଳଦୀ ପାଣିରେ ପକାଇଥିଲି। ଆମ୍ବୁଲ ପକାଇଲେ ବି ହେବ, ମୁଁ ଆମ୍ବ ଥିଲା ତ ପକାଇଦେଲି। ଆଉ ତ ଟିକେ ଖଟା ଲାଗିବ, ଖଟା ଖଟା ଟିକେ ଲାଗିବ। ଦେଖନ୍ତୁ, ତାପରେ ହେଇଗଲା। ଆଉ ଟିକେ ଘୋଡ଼େଇ ଦେବା, ଟିକେ ଆମ୍ବର ଗ୍ୟାସଟା ଟିକେ ପଶିଯିବ ତରକାରୀରେ, ଆଉ ଟିକେ ଫୁଟିବ। ଆଳୁ ଟିକେ ସିଝି ଯାଇଛି, ଦେଖନ୍ତୁ। ତାପରେ ହେଇଗଲାଣି ତରକାରୀ। ସେଥିରେ ଟିକେ ଗରମ ମସଲା ଦେଇଦେବା, ଓହ୍ଲେଇ ଦେବା।